ଆଜ୍ଞା ଯେ ବିଧାନସଭା ଆରମ୍ଭରୁ ଯେଭଳି ଭାବେ କଂଗ୍ରେସ ସଦସ୍ୟ ମାନେ ଅଡି ବସିଲେ ମନ୍ତ୍ରୀଙ୍କୁ ଗୃହରେ ପୁରେଇ ଦେବୁ ନାହିଁ, ଜାତି ପକେଇ ଗଣତନ୍ତ୍ର ଏଇଟା ଶୁଭଙ୍କର କି? ବିଧାନସଭା ଠିକ୍ ଠାକ୍ରେ ଚାଲିଛି, ଓବିଚାରୀ ହେଇଛି ଏବଂ ଓବିଚାରୀ ପରେ ଗୋଟେ ସେସନ୍ସ ଘଟଣା ହେଉଛି ପାଇଁ ସମ୍ମାନ ଅର୍ଥେ, ଯେହେତୁ ଡେପୁଟି ସ୍ପିକରଙ୍କ ପାଇଁ ସମ୍ମାନ ଅର୍ଥେ ଗୋଟେ ସେସନ୍ ବନ୍ଦ ହେଇଛି ଏବଂ 5ଟାରେ ପୁଣି ବିଧାନସଭା ଖୋଲିବା, ଆମେ ଆଶା କରିବା ବିଧାନସଭା ଠିକ୍ ଚାଲିବ।